ଆମେରିକା ଗସ୍ତ ସଫଳ ନା ବିଫଳ? କ'ଣ କହିଲା ବିଦେଶୀ ମିଡିଆ? ଟ୍ରମ୍ପଙ୍କ ତାରିଫ ମାଡ଼ରେ ଭାରତ ରାଜନୀତି କ'ଣ ହେବ? ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସାରି ଫେରିଛନ୍ତି। ତାଙ୍କ ଗସ୍ତକୁ ନେଇ ବିଭିନ୍ନ ଗଣମାଧ୍ୟମରେ ନାନା ଚର୍ଚ୍ଚା ହେଉଛି। ମୋଦିଙ୍କ ପ୍ରତି ଟ୍ରମ୍ପଙ୍କ ଆତିଥ୍ୟ ହେଉ କିମ୍ବା ଟ୍ରମ୍ପ ମୋଦିଙ୍କୁ ମିସ୍ you କହିବା ହେଉ, ଏସବୁକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ହେଲେ ଏସବୁ ଭିତରେ ଭାରତ ପ୍ରତି ଟ୍ରମ୍ପଙ୍କର ଯେସାକୁ ତେସା ନୀତି ବଦଳିନି। ଅନ୍ୟ ଦେଶ ଭଳି ଭାରତ ଉପରେ ତାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କ ଆମେରିକା ଗସ୍ତରେ ଅନେକ ବିଜନେସ୍ ଡିଲ୍ ବି ହୋଇଛି। ଦୁଇ ଦେଶ ବର୍ତ୍ତମାନ ମିଶନ 500 ବିଲିୟନ ଡଲାର ନାରା ଦେଇଛନ୍ତି। ଆସନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ବିଭିନ୍ନ ଦିଗରୁ ଆଲୋଚନା କରିବା। ଫେବୃଆରୀ 12 ଓ 13 ତାରିଖ 2 ଦିନିଆ ଆମେରିକା ଗସ୍ତ କରି ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତରେ ଆମେରିକା ସହିତ ହୋଇଛି ଏକାଧିକ ବାଣିଜ୍ୟ ଚୁକ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାରେ ପ୍ରଧାନମନ୍ତ୍ରୀ ମୋଦି 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଡିଲ୍ 500 ବିଲିୟନ ଡଲାର ଟପିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଥିଲେ। ଏହାପରେ ଦୁଇ ନେତା ମିଶନ 500 ଘୋଷଣା ବି କରିଥିଲେ। ତେବେ ବର୍ତ୍ତମାନ ଆମେରିକା ଓ ଭାରତ ମଧ୍ୟରେ ବାର୍ଷିକ ବ୍ୟବସାୟ 129 ବିଲିୟନ ଡଲାର ସୀମିତ ରହିଛି। ଚଳିତ ବର୍ଷ ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ସହଯୋଗିତା ପାଇଁ ଏକ 10 ବର୍ଷିଆ ଢାଞ୍ଚା ତିଆରି ହେବ। ଭାଲେ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ସ ଓ ଗୋଳାମାଡ଼ କରିପାରୁଥିବା ଅସ୍ତ୍ର ଖଚିତ ଯୁଦ୍ଧ ଯାନ ପାଇଁ ନୂଆ ଚୁକ୍ତି ହୋଇଛି। ଆମେରିକା ଭାରତକୁ 6ଟି ଅତିରିକ୍ତ ପି 81 ସାମୁଦ୍ରିକ ସର୍ଭେଲାନ୍ସ ବିମାନ ଓ ଏଫ୍ 35 ଫାଇଟର ଜେଟ୍ ଯୋଗାଇବାକୁ ଡିଲ୍ କରିଛି। କେବଳ ସେତିକି ନୁହେଁ, ଭାରତ ଆମେରିକା ସ୍ୱୟଂ ଶାସିତ ଶିଳ୍ପ ମେଣ୍ଟ ଗଠନ, sea picket autonomous surveillance system, wave glider, ଅନ୍ୟାନ୍ୟ ଭେହିକିଲକୁ ଦୁଇ ଦେଶ ମିଶି ତିଆରି କରିବାକୁ ଘୋଷଣା କରିଛନ୍ତି।